हेलो फ्रेंड्स, वेलकम टू आवर ब्लॉग। मु बर्तमान ट्यूशन रु पळे आसी देखि परतिबे आ एबे चढ़ई मानक पाखरे आ हम पिला मानक पाखरे बसिची। पिला माने समस्त देखि परतिबे काई हसु जंदे मु जानि परनि हे, किंतु तांकर समस्तंकर परीक्षा चलची, परीक्षा चालेनी हबो। आ एठी देखि परतिबे हम कॉलोनी रे चढ़ई माने मध्ये खेलु जंदी, तांको आज दाना दिहाय छि बडो जागा रे देखि होते आ समस्त आसी कि खाउ जंदे कें भई। काई हसु जा लद्दानी एटा खाइ जंदी सेते हसु के देखिपे समस्ते पूरा भल पा भाया पढ़ुं देखिपे पढ़ा हो तपुटन भी पढ़ुं ये दिज पढ़ु थे मुझे जानी मोर आप भरसा अच्छी कारण मुझे आईला बेलू भी मैंने पढ़ुते कि दिज पढ़ुन दिज जो बदमाश बस देखिपे दि सैड्रे परीक्षा तीन तारीख पढ़ुना तप बा बदमाश स्थिर मना नुहति तुम जहाँ दिखाई सब ये हाँ हाँ ठीक है आदाय कर चढ़ई मैंने देखी पार्थे से पूरा कजिया कर बेले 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 चुपचाप बुलूँ मिस करना सी तो छुआ बड़ हाला छाड़ तो पिला मैंने तो आम बस पढ़ुंट आज काम आ कि नहीं बस खियापिया हाँ तर शुआ हे तर कि मैंने पिला मैंने पाठ पचारे खाला बेले आप सहित देखा कौन आज आइटम है देखा तो फ्रेंड्स बर्तमान मुझे खायापी बस जाइए तो पिला मैंने तो बर्तमान पलिगले समस्ते बर्तमान मुझे खायापी बस जाइए खाबार आज एत शानदार आइटम है जे मैंने मुझे बहुत खुशी खाया देखी कहना फुटा तरक तो नर्माल तो हुए मोर दिन रोज भात डाली आल चगड़ा और रात रोज रुटी फुटा तरक यहाँ कमन जिनस आज दुटा जिनस एक्सट्रा अच्छी मुझे देखा बढ़िया लगुच मैंने आज खुशी लगे आइटम देखिए मन पूरा खुशी होगा देखा आइटमटा देखिए ये तो आम नर्माल फुटा तरक जो दिन सबुदिन भाई फुटा तरक जमी हवा होता हूँ रुटी जोटा नर्माल हुए यहीटा हूँ मिक्सचर दला मैंने मुझे दलबी ताकूब बर्तमान दलबी आठ देखिपे मीठा सहित क्षीर भजा क्षीर भजाटा हूँ मोर फेवरेट जब भी मुझे घर जी मत गेस्ट मैंने गेस्ट देखी जी से मत मैंने क्षीर भजा ही देवे कारण क्षीर भजाटा मतलब बहुत पसंद ना कि लोक मतलब मागिक कितना देखिपे खाइबार पूरा थाली पूरा जबरदस्त देखा कारण आज मीठा तहत क्षीर भजा मस्त पूरा लगुच तो मुझे खाली फटाफट मिक्सचर दलदेवी खाई मत खाली एवं मिक्सचर दलबार अच्छी तापर खाइबार अच्छी आउ कि भी ना आउ तो भिड आउ कौन बनवे आ तो शोवाक पड़ो कारण शोवाटा ही जरूरी पुणी सका जाए आप सहित देखा ट्यूशन बाद हो ना ट्यूशन पूर्व हो कि ट्यूशन भितर हो तो आप सहित देखा से वेट करते ठीक है वेट कौन करते भिड तो सेम कंटिन्यूसली चलो ना कि आगे खाई कारण खाइबाटा अपेक्षा कर मिक्सचरटा दलिया पड़ो पूरा रगड़ देवा मैंने लंका फंका टी लोपामुद्रा कहते मत डाकने एत सुंदर खाया देखे आ कौन डाक पिछा हे मुझा क्षेत्र में कंप्रमज़ कैन कि क्या भी दिए ये टिके भी जब कौन है मत भल लगे मुझे देवी क्या चीज खासकर ना मुझे मिक्सचरटा दल दिए आगे फास्ट क्लास लगे आज खाया पिज दल सर कौन मिक्सचरटा पड़ो मिक्सचरटा पड़ो मिक्सचरटा पकई आनी पकई आन सर पड़ो जबरदस्त जमा भल लगुन तुम जान गुटा तो मस्त है बर्तमान तो सका हो गला सका बाजिले पाखापाखि सतटा पंदर आज कि बहुत बड़ दिन आज हूँ गांधी जयंती मैंने अक्टोबर 2 तारीख तो पिलाने से रेडी करमर पाठपढ़ा चलती कारण का पिला एग्जाम अच्छे भितर भी सेडी कर सब जिन मैंने गांधी जयंती जेहेतु से सब जिन रेडी चलिए तो मुझे आप देखा पिलाने किसी पिला बस रानु प्रतिमा कि सजाड़ रानु प्रतिमा सजाड़ गांधी जयंती बास आम खाली टी गांधी फटो में फुल दे टे नीर प्रार्थना करूँ बास ये करना आज दिन में रेस्पेक्ट मिले कथा विषय जब किए कहे भल कथ पाने कहे कहना गांधी आमपाई बहुत किसी कर हूँ तो गोटे लिडर क्वालिटी कौन आम से बापूजी ठार् शिखा उचित कारण सी जब न था आगे न बाहरी था हूँ तो कई भी लोक बाहरी न था तो सेपाई आम जातिर पिता कहूँ आ सहित आम जन्मदिन को सेलिब्रेट कर गांधी जयंती हिसाब से पिला तो आम से रेडी करतीमा आ रानुकना
ଆଉ ଅନ୍ୟ ପିଲାମାନେ ଏମାନେ ତ ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ସେମାନେ ସବୁ କେମିତି ରେଡ଼ି କରୁଛନ୍ତି। ଦେଖିପାରୁଥିବେ ରାନୁ ପ୍ରତିମା ଆମର ରେଡ଼ି କରୁଛନ୍ତି। ପ୍ରତିମେ ଗାନ୍ଧୀଙ୍କ ଫଟୋ ଆମେ ଏଇଠି ଥୋଉଛୁ, ଆଉ ଫୁଲ ଫୁଲ ସଜାଡ଼, କବାଟଟା ଖୋଲିଦେଲେ ଅନ୍ଧାର ହେଉଛି। ଫୁଲ ସଜାଡ଼ା ପରେ କ'ଣ ହେବ? ତା'ପରେ କ'ଣ ଜାଣିଛ ଗାନ୍ଧୀଙ୍କ ବିଷୟରେ? କିଛି ଜାଣିନ? ଗାନ୍ଧୀ କିଏ ଜାଣିନ? ଜାଣିଛ ନା ନାହିଁ? କିଏ କ'ଣ ତାଙ୍କ ବିଷୟରେ ତମେ ଜାଣିନ କହିପାରୁନ? ବୁଦ୍ଧିଆ ସିଂ ତମେ ଜାଣିଛ ଗାନ୍ଧୀଙ୍କ ବିଷୟରେ? ଜାଣିନ ଭାଇଆ ତମେ ଜାଣିଛ ଗାନ୍ଧୀଙ୍କ ବିଷୟରେ? ଗାନ୍ଧୀ କ'ଣ କରିଥିଲେ ଆମ ପାଇଁ? କ'ଣ କରିଥିଲେ ଆମ ପାଇଁ? ଦେଶକୁ ରକ୍ଷା କରିଥିଲେ। ଦେଶକୁ ରକ୍ଷା କରିଥିଲେ କିଏ କହିଲା? ହଁ ସିଓର ଟୁନୁ କିଏ? ମହାତ୍ମା ଗାନ୍ଧୀ କିଏ କୁହ, ତାଙ୍କ ପରିଚୟ କ'ଣ? ସେ କ'ଣ କରିଥିଲେ? କାହିଁକି ଆମେ ତାଙ୍କୁ ତାଙ୍କ ଜୟନ୍ତୀ ପାଳନ କରୁଛୁ କହୁନ ଆଉ। ଆରେ ଟୁନୁ ପ୍ରତିମା କ'ଣ ଜାଣିଛ କୁହ। ଯେତେବେଳେ ଇଂରେଜ ଆମକୁ ଶାସନ କରିଥିଲେ, ସେ ଆମକୁ ସ୍ୱାଧୀନତା ଦେଇଥିଲେ। ସ୍ୱାଧୀନତା ଦେଇଥିଲେ, ଆଗକୁ ସ୍ୱାଧୀନତା ପାଇଁ ଲଢ଼ିଥିଲେ। ରାନୁ ଆମ ଜାତିର ପିତା, ଆମକୁ ଇଂରେଜ ମାନଙ୍କ କବଳରୁ ରକ୍ଷା କରିଥିଲେ। ରକ୍ଷା କରିଥିଲେ କ'ଣ? ସେ ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ ପ୍ରଥମେ ପ୍ରଥମେ ଆଗକୁ ଭାରିବାକୁ ଅଣ୍ଟା ଭିଡ଼ିଥିଲେ। ଆଚ୍ଛା ଆଉ କିଏ ରହିଲ? ସୋମନାଥ କୁହ। ସୋମନାଥ ମହାତ୍ମା ଗାନ୍ଧୀ ଆମ ଜାତୀୟ ପିତା, ସେ ଇଂରେଜମାନଙ୍କ ସାଥିରେ ଦେଶ ପାଇଁ ସଂଗ୍ରାମ ପାଇଁ ଲଢ଼ିଥିଲେ। ଲଢ଼ିଥିଲେ, ଭେରି ଗୁଡ଼। ନାବେଦ ମହାତ୍ମା ଗାନ୍ଧୀ ଆମର ଜାତୀୟ ପିତା, ସେ ଇଂରେଜମାନଙ୍କ ପାଖରୁ ଆମକୁ ରକ୍ଷା କରିଥିଲେ, ଆଉ ସେ ଇଂରେଜ ପାଖକୁ ଆମକୁ ସ୍ୱାଧୀନ କଲେ। ମେନ୍ କଥା ସ୍ୱାଧୀନତା ପାଇଁ ସେ ଆଗକୁ ବାହାରିଥିଲେ ପ୍ରଥମେ, ତାଙ୍କ ପଛରେ ସମସ୍ତେ ବାହାରିଥିଲେ, ଠିକ ନା ନାହିଁ? ମହାଶୟ ମହାତ୍ମା ଗାନ୍ଧୀ ଆମ ସ୍ୱାଧୀନତା ପାଇଁ ଲଢ଼ିଥିଲେ। ସ୍ୱାଧୀନତା ପାଇଁ ଲଢ଼ିଥିଲେ। ସ୍ୱାଧୀନତା ପାଇଁ ଲଢ଼ିଥିଲେ, ପ୍ରଥମେ ଆଗକୁ ବାହାରିଥିଲେ। ଆଲୋକ ଗାନ୍ଧୀ ହେଉଛନ୍ତି ଜାତୀୟ ପିତା, ସ୍ୱାଧୀନତା ପାଇଁ ଲଢ଼ିଥିଲେ, ଆଉ କିଛି ଲୋକଙ୍କୁ ସେ ପ୍ରଥମ କଥା ହେଉଛି ଲିଡର କ୍ୱାଲିଟି ତାଙ୍କ ପାଖରେ ଥିଲା, ତାଙ୍କ ପାଖରେ ସାହସ ଦେଉଥିଲେ, ଲୋକଙ୍କୁ ସାହସ ଦେଉଥିଲେ ଆଗକୁ ବାହାରିବା ପାଇଁ, ସାଧୁ ହେବା। ସେ ଅହିଂସା ଆନ୍ଦୋଳନ କରିଥିଲେ, ଇଂରେଜ ମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ସେ କହିଥିଲେ ଯେ ଲବଣ ସତ୍ୟାଗ୍ରହ କରିଥିଲେ, ବହୁତ ପ୍ରକାର ଆନ୍ଦୋଳନ କରିଥିଲେ, ମାନେ ଦେଶକୁ ସ୍ୱାଧୀନତା ଦେବା ପାଇଁ ବହୁତ କିଛି ସେ କରିଛନ୍ତି ଚେଷ୍ଟା, ନାଇଁ କି? ତ ପିଲାମାନେ ତ ଦେଖିଲେ, ତ ଆଉ ଜଣେ ପିଲା ରହିଯାଇଥିଲା, ସେ ଗାନ୍ଧୀଙ୍କ ବିଷୟରେ କହିଛି। ସିଧା ଇଆଡ଼ୁ କ'ଣ କୁହ, ଗାନ୍ଧୀଙ୍କ ବିଷୟରେ କ'ଣ ଜାଣିଛ ତୁମେ? ଗାନ୍ଧୀଜୀ ଇଂରାଜୀମାନେ ଯେତେବେଳେ ଶାସନ କରିବାକୁ କହିଥିଲେ, ଗାନ୍ଧୀଜୀ ଆଗତରେ ବାହାରିଥିଲେ, ତ ସେଥିପାଇଁ ହଁ କୁହ ଭଲ କହୁଛ, ସେ ନିଜ ଜୀବନ ବଳିଦାନ ଦେଇଥିଲେ। ବଳିଦାନ ସେ କ'ଣ ଦେଇଥିଲେ? ସିଏ ପ୍ରଥମ କଥା ହେଉଛି ଲିଡରସିପ୍ କରିଥିଲେ ଆମ ସ୍ୱାଧୀନତା ପାଇଁ ଆଗକୁ ବାହାରିଥିଲେ, ହେଲା କି? ଇଂରେଜମାନଙ୍କ ଭୟରେ କେହି ବି ବାହାରି ନଥିଲେ, କିନ୍ତୁ ସିଏ ପ୍ରଥମେ ବାହାରିଥିଲେ, ଠିକ ନା ନାହିଁ? ଠିକ ନା ନାହିଁ ଭାଇ, ଠିକ ନା ନାହିଁ ଅର୍ମାନ, ଠିକ ନା ନାହିଁ? ତ ଆପଣମାନେ ତ ଦେଖିଲେ ପିଲାମାନେ ସବୁ କିଛି ନା କିଛି କହିଲେ ଗାନ୍ଧୀଜୀଙ୍କ ବିଷୟରେ, ତ ମୁଁ ବି କିଛି କହିଦେଉଛି। କ'ଣ ନା, ଗାନ୍ଧୀଜୀ ଆମ ପାଇଁ ବହୁତ କିଛି କରିଛନ୍ତି, ମାନେ ଗାନ୍ଧୀ ହୁଅନ୍ତୁ ସେ ନେତାଜୀ ହୁଅନ୍ତୁ, ମାନେ ସେମାନେ ହେଉଛନ୍ତି ଆମ ପାଇଁ ହିରୋ। କାହିଁକି ସେମାନେ ହିରୋ? କାରଣ ଆମେ ଆଜି ଯଦି ସେମାନେ ନଥାନ୍ତେ, ହୁଏତ ଆମେ ବି ଆଜି ଇଂରେଜମାନଙ୍କ ଅଧୀନରେ ଥାନ୍ତେ। ତ ସିଏ ବହୁତ କିଛି, ସିଏ ଯଦି ପ୍ରଥମେ ଆଗକୁ ନ ବାହାରିଥାନ୍ତେ, ତାହେଲେ ଆମର ଦେଶ ସ୍ୱାଧୀନ ହୋଇପାରିନଥାନ୍ତା। ତେଣୁ ସେମାନେ ପୁରା ତାଙ୍କର ଜୀବନକୁ ମାନେ ପୁରା ପାଣି ଛଡ଼େଇ ସେମାନେ ପୁରା ଆଗକୁ ବାହାରିଥିଲେ ସ୍ୱାଧୀନତା ପାଇଁ, କହିଲେ ମୋ ଦେଶର ଲୋକମାନେ ପ୍ରଥମ କଥା ସ୍ୱାଧୀନତା ହୋଇଯାଆନ୍ତୁ, ସ୍ୱାଧୀନ ପ୍ରଥମେ ସ୍ୱାଧୀନ ହୋଇକି ରୁହନ୍ତୁ, ତାପରେ ମୋର ଆଉ କିଛି ବି ଦରକାର ନାହିଁ। ସେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ତ୍ୟାଗ କରି ଦେଶ ପାଇଁ ଆନ୍ଦୋଳନ କରିଥିଲେ, କେବଳ ସ୍ୱାଧୀନତା ପାଇବା ପାଇଁ। ତ ଯେତେ ବି କହିଲେ ଭାଷଣ ତ ହୋଇଯିବ, ଗାନ୍ଧୀଙ୍କ ବିଷୟରେ କହିଲେ ବହୁତ କିଛି ଅଛି କହିବା ପାଇଁ, ତେଣୁକରି ମୁଁ ଏତେ କିଛି କହିବିନି, କାରଣ ବହୁତ ଲମ୍ବା ହୋଇଯିବ। ତେଣୁକରି ଗାନ୍ଧୀ ଆମ ପାଇଁ ବହୁତ କିଛି କରିଛନ୍ତି, ଆପଣମାନେ ବି ଅଳ୍ପ ବହୁତ ଜାଣିଥିବେ, ତ ସେଇଟା ସମସ୍ତଙ୍କୁ ଜଣା ଅଛି, କାହାକୁ ବି ଅପଛା ମାନେ ଅଜଣା ନାହିଁ। ତେଣୁକରି ବେଶୀ କିଛି କହିବେନି, ଆମେ ବାସ୍ ଗାନ୍ଧୀଙ୍କୁ ସମ୍ମାନ ଦେବା ଆଜିର ଦିନରେ, କାରଣ ସେ ଜଣେ ବୀରପୁରୁଷ, ସେ ଜଣେ ମହାନ ଯୋଦ୍ଧା, ଆଉ ସେ ଆମ ପାଇଁ ହିରୋ। ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଦେବା ଉଚିତ ତାଙ୍କ ଜନ୍ମଦିନ ଅବସରରେ। ତ ମୁଁ ଆପଣମାନଙ୍କୁ ବି ସମସ୍ତଙ୍କୁ ଜଣାଇ ଦେଉଛି ଯେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ମାନେ ହାର୍ଦ୍ଦିକ ସମସ୍ତଙ୍କୁ ଶୁଭକାମନା। ତା ସହିତ ଆମ ପିଲାମାନେ ବି ସବୁ ଜିନିଷ ରେଡ଼ି କରୁଛନ୍ତି, ରେଡ଼ି କରିସାରିଲା ପରେ ସେଲିବ୍ରେଟ୍ ହେବ, ବାସ୍ କିଛି ନାହିଁ, କେବଳ ଟିକେ ନୀରବ ପ୍ରାର୍ଥନା କରିବୁ ସରିଲା, ବାସ୍ ଆଉ କିଛି ବି ନାହିଁ। ଦେଖିପାରୁଥିବେ ସମସ୍ତେ ନୀରବ ହେଇ ପ୍ରାର୍ଥନା କରିବ, ନୀରବ ହେଇ ଆଖି ବି ଖାଲି ଠିଆ ହେବ ଆଉ 2 ମିନିଟ୍ ଖଣ୍ଡେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଳନ ତ ହେଇଗଲା, କିନ୍ତୁ ଗେଲି ବି ଆମ ସହିତ ଯୋଡ଼ି ଗଲେ ଦେଖିପାରୁଥିବେ। ଗେଲି ହେଉଛି ଆମର ପିସ୍ ନାନୀଙ୍କ ଝିଅ, ସାନ ପିସ୍ ନାନୀଙ୍କ ଝିଅ, ଦେଖିପାରୁଥିବେ। ସେ ଭିଡ଼ିଓରେ ଆସିନଥିଲା, କାରଣ ମୁଁ ତ ଘରେ କେତେବେଳେ ରହୁନି, ବ୍ୟସ୍ତ ରହୁଛି, ତ କେତେବେଳେ କେମିତି ଚଢ଼େଇଙ୍କ ଭିଡ଼ିଓ ବନେଇଦେବା, କେମିତି 2-3 ଦିନ ହେଲା ଆଇଲୁ। ଗଲେ କେଉଁଦିନ ଠୁ ଆଇଲୁଣି ତୁ? ତାର ଆଉ ମନ ନାହିଁ କେଉଁ ଦିନ ଠୁ ଆଇଲାଣି, ଆଉ ମନ ନାହିଁ ନା? ତାକୁ ଗେଲିର କେଉଁ କ୍ଲାସ୍ ପଚାରିବା? ଗେଲି ତୋର କେଉଁ କ୍ଲାସ୍? ଗେଲି ଆମର ପ୍ରଥମ ପିଲା, ମାନେ ନୂଆ ନୂଆ ସ୍କୁଲକୁ ଯାଉଛି, ପ୍ଲସ୍ 3 କରିସାରିଲେ ପ୍ରଥମ ପିଲା, କିନ୍ତୁ ସେ କଲେଜ ଯାଇ ବୁଲିକି ଆଇଲାଣି।
କାଲି ଯାଇଥିଲା ନାନା ସାର୍ ନାଇଁ ହଁ ଦେଖିପାରୁଥିବେ ଆଉ ପାଠ କିନ୍ତୁ ଭଲ ପଢ଼େ ସିଏ ଆଉ ସେ ତା ଚୁପଚାପ ବସିଛି ଆଇଲା ଦିନ କାହା ପାଖକୁ ଆସୁନଥିଲା ଚୁପଚାପ ବସିଥିଲା ନା ଖାଲି କାନ୍ଦୁଥିଲା କିନ୍ତୁ ଆଜି ଦୁଇ ଦିନ ହବ ଖଣ୍ଡେ ଆଉଛି ନାଇଁ କେଉଁଠି ଲେଖା ହେଇଛି ଏଲସିସି ଏଲସିସି ଲେଖା ହେଇଛି ଆଉ କାଲି ମୋ ସହିତ ଟିକେ ଯାଇଥିଲା ବୁଲାବୁଲି କରିକି ଆଇଲା ଆଉ ନାଇଁ କି ହେଲେ କ'ଣ ଖାଇଛୁ କାଲି ନୁହେଁ ଆଜି ଆଜି କିଛି ଖାଇନି କାଲି ଖାଇଥିଲା ଆଇସ୍କ୍ରିମ୍ କହୁଛି ଆଇସ୍କ୍ରିମ୍ ଦେଖିପାରୁଥିବେ ଆମେ ତ ଏବେ ବର୍ତ୍ତମାନ ବସିଛୁ ବର୍ତ୍ତମାନ ଟିଉସନ୍ ସରିଗଲା ପରେ ମୋର ଟିଉସନ୍ ପୁଣି ଅଛି 9 ବେଳେ ଆଜି କାରଣ ଯେହେତୁ ସ୍କୁଲ୍ ଛୁଟି ଅଛି ମୁଁ ଟିଉସନ୍ ଯାଇ କରିକି ପଳାଇ ଆସିବି ତ ଟିଉସନ୍ ଆସିଲା ପରେ ଦେଖିବା କ'ଣ ଭିଡ଼ିଓ ବନେଇବେ ନା ଲୋପାମୁଦ୍ରା କ'ଣ ଯଦି ବନେଇବେ ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି ମୁଁ ତ ବର୍ତ୍ତମାନ ଟିଉସନ୍ ଯିବି ଆଉ ପିଲାମାନଙ୍କୁ ବର୍ତ୍ତମାନ ଛାଡ଼ି ସାରିଲିନି କିନ୍ତୁ ମୋତେ 2 ଟିଉସନ୍ ଯାଇ ଆଜି ଯେହେତୁ ସ୍କୁଲ୍ ଛୁଟି ଅଛି ତ ଟିଉସନ୍ ଯାଇ ଛାଡ଼ିକି ପଳାଇ ଆସିବା ତ କିନ୍ତୁ ଖାଇବାର ଆଇଟମ୍ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି ଖାଇବାର ହେଇଛି ଯେ ପଖାଳ ଆଉ ମିକ୍ସଚର୍ ବୋଉ କହୁଛନ୍ତି କ'ଣ ଖାଲି ପଖାଳ ମିକ୍ସଚର୍ ଦେଖିପାରୁଥିବେ ମିକ୍ସଚର୍ଟା ଦଳା ହେବ ଆଉ ପଖାଳଟା ଅଛି ସେମିତି ଖାଲି ମିକ୍ସଚର୍ ଦଳି ସାରିଲା ପରେ ତାପରେ ଖାଇଦେବି ଆଉ ନା କ'ଣ ପଖାଳ ସହିତ ମିକ୍ସଚର୍ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଟ୍ୟୁସନ୍ ଆସି ପହଞ୍ଚି ଯାଇଛି କିନ୍ତୁ ଆମ ଗାଡ଼ି ମେକାନିକ୍ ଆମ ଗାଡ଼ିଟାକୁ ଧୋଉଛନ୍ତି ମାନେ ଆପଣମାନେ ତ ଜାଣିଛନ୍ତି ଗାଡ଼ି ମେକାନିକ୍ କିଏ ତ ଟ୍ୟୁସନ୍ ଯାଇଥିଲି ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 12 ହେବ ମାନେ 11:30 ପରେ ହେଲାଣି କାରଣ ସେଠୁ ମୁଁ ବାହାରିଲି 11:40-45 ବାହାରିଲି କିନ୍ତୁ ଆମର ଗାଡ଼ି ମେକାନିକ୍ ଏଠି ତାଙ୍କର ଗାଡ଼ି ଧୋଇବାରେ ବ୍ୟସ୍ତ କରି ସାମ୍ପୁ କରି ଗାଡ଼ି ଧୋଇବାରେ ଗୋଟେ ରିଜିନ୍ ଅଛି ସେଇଟା ଆପଣମାନେ ପଛରେ ଜାଣିବେ ନଥିଲେ ନହେଲେ ନେକ୍ସଟ ଭିଡ଼ିଓରେ ଜାଣିବେ କାହିଁକି ଆମେ ଗାଡ଼ି ଧୋଉଛନ୍ତି ସେ ଲୋପାମୁଦ୍ରା କାରଣ ଆମେ ଗୋଟେ ଜାଗାକୁ ଯାଉଛୁ ସ୍ପେସିଆଲି ଆଣିବା ପାଇଁ କିଛି ଜିନିଷ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଆମର ଗାଡ଼ି ଧୋଇଥିଲି କ'ଣ ସର୍ପ ନା ସାମ୍ପୁ କ୍ଲିନିକ୍ ପ୍ଲସ୍ ମୋର ହାଇ ମୋ ଗାଡ଼ିଟା ଧୁଆ ହେଉଛି ସନସିଲିକ୍ ବୋଉ ସେଠି ଦେଖିପାରୁଥିବେ ବହୁତ ସାରା ଡ୍ରେସ୍ ସଫା କରି ନେଇକି ଯାଉଛନ୍ତି କୁଆଡ଼େ ନେଇକି ଯାଉଛ ସେଠି ସଫା କରିବାକୁ ନେଇକି ଯାଉଛନ୍ତି ସେପଟ ଟ୍ୟାପ୍କୁ ନାଇକି ହେଲେ ଧୁଆଧୁଇ କାମ ଆମର ସବୁବେଳେ କ'ଣ କାଢେ କଢା ହେବନି ତମ କାଢ଼ୁନୁ କାଢ଼ିଦେଉନ କ'ଣ ତ ଦେଖିପାରୁଥିବେ ଲୋପାମୁଦ୍ର ବର୍ତ୍ତମାନ ଗାଡ଼ି ଧୋଉଛନ୍ତି କେତେ ଝାଳ ନଳା ଏଠି କେତେ ପରିଶ୍ରମ କରୁଛନ୍ତି କେବଳ 50 ପାଇଁ ବେଶୀ ଟଙ୍କା ନାହିଁ ଗାଡ଼ି ଧୋଇଲେ 50 ନା ନାଇଁ ଆମର 50 ବଞ୍ଚିଗଲା ନା ନାଇଁ ସେ 50 ମୋମୋ ଖାଇଦେବା ନା ନାଇଁ କି ଦେଖିପାରୁଥିବେ ମୋମୋ ଦିଆ ଲୋପାମୁଦ୍ରା ସେଥିପାଇଁ ଧୋଇଥିବେ 20 ମୋମୋ ଦେଇଥିଲେ ସେ ଧୋଇଥିବେ କାହିଁ 50 ମୁଁ ଖର୍ଚ୍ଚ କରିବି ସେଥିପାଇଁ ଲୋପାମୁଦ୍ରା ସବୁବେଳେ ମୋ ଗାଡ଼ି ଥାଏ ମୁଁ ଖଟୁଛି ସେ ନିଜ ଇଚ୍ଛାରେ କରୁଛି ନା ଖଟିବେ ଦେଖିପାରୁଥିବେ ସାମ୍ପୋଟା ମରା ହେଲା ତାପରେ କ'ଣ ହବ ନା ପାଣି ଆଉଥରେ ମରା ହବ ତାପରେ ଆଉଥରେ ପାଣି ମରା ହବ ଗାଡ଼ି ପୁରା ନୂଆ କରିଦେବି ବୋଧେ ପୁରା ଛଡ଼େଇ ଛଡ଼େଇ ଗାଡ଼ି ପୁରା ନୂଆ କରିଦେବି ମୁଁ ଭାବୁଛି କିନ୍ତୁ ଚାଲନ୍ତୁ ଆମେ ଦେଖିବା ଆମ ପିଲାମାନେ ବି ଆସି ପଢ଼ୁଛନ୍ତି ତାପରେ ବ୍ୟାଟ୍ସମ୍ୟାନ୍ ଗୋଟେ ଦେଖିପାରୁଛି ତ କେତେ ପଢ଼ିଲଣି ଆଇଲା ସବୁ ହେଇଗଲା ଏବେ ଖାଲି ଇଂଲିଶ ଅଛି ତ ସବୁ ହେଇଗଲା ମୁଁ ପଚାରିଦେବି ଟିକେ ନା ଦେଖିବା କ'ଣ କେତେ ପଢ଼ା ହେଲା ଦେଖିପାରୁଥିବେ 2 ଆମର ଆସୁଛନ୍ତି ପଢ଼ିବା ପାଇଁ ଆଉ ଏମାନେ ଯେଉଁ ପୁଅ ପିଲା ଆସିବା କଥା କେହି ବି ଆସିନାହାନ୍ତି କାରଣ ସେମାନେ ପ୍ରବଳ ବିଚ୍ଛେଦ ପାଠ ପଢ଼ିବା କଥା କହିଲେ ମାନେ ଆଉ ଆସିବି କିନ୍ତୁ ଆମର ଦେଖିପାରୁଥିବେ କଲୋନୀରେ ବ୍ୟାଟ୍ସମ୍ୟାନ୍ ସବୁ କ'ଣ କରୁଛନ୍ତି ସମସ୍ତେ ଜିଝାଇବା ଜାଗାରେ ବସୁଛନ୍ତି ସେ ଚାଲନ୍ତୁ ଭିତରକୁ ଯିବା ଦେଖିବା ସମସ୍ତେ କ'ଣ କରୁଛନ୍ତି ତ ପ୍ରଥମେ ଦେଖିପାରୁଥିବେ ଆମ ସୋନା ଏଠି କ'ଣ ବସିକି କରୁଛି ଅନେଇଛି ସୋନାକୁ ସେଉ ଦିଆହେଇନି ସେଉ ଦିଆହେଇଥିଲା କିନ୍ତୁ ସେ ଖାଇସାରିଲାଣି କିନ୍ତୁ ସେଉଟା ତାକୁ ଦିଆହେଇଛି ସେଉ ଖାଇକି ସେ ଚୁପଚାପ ବସିଛି ଆଉ ଏଠି ଆମର ବସିଛନ୍ତି ଫିଞ୍ଚେସ୍ମାନେ ଇରେ ହିରେ ଏ କୁନି ବାଟି ପଳେଇ ଆସିଛି ପୁଣି ଆଜି ଓହ୍ଲେଇ ପୁଣି ଆଜି ଓହ୍ଲେଇକି ତା ମାଆ ପାଖରୁ ପଳେଇ ଯାଇଛି ଏଠି କୁନି ବାଟଟା ଏଠୁ ଆସି ପଳେଇ ଯାଇଛି ଆଉ ଫିଞ୍ଚେସ୍ମାନେ ଆମର ଦେଖିପାରୁଥିବେ ତଳେ ତ ସମସ୍ତେ ବସିଛନ୍ତି ତାଙ୍କ ବସାରେ ବି 3-4 ପଇଛନ୍ତି ନା 2 ପଇଛନ୍ତି ଏଇ ବସାରେ କେହି ବି ନାହାନ୍ତି ସେଠି କିନ୍ତୁ ଫିଞ୍ଚେସ୍ 2 ଅଛନ୍ତି ଆଉ ସବୁ ବାହାରେ ଖେଳାଖେଳି କରୁଛନ୍ତି କିନ୍ତୁ ଅଣ୍ଡା କେହି ବି ଦେଇନାହାନ୍ତି ଆଉ ବେଙ୍ଗଲୀ ଫିଞ୍ଚ ତ ଆମର ଗୋଟିଏ ଅଛି ଏକୁଟିଆ ସେ ଚୁପଚାପ ବସିଛି କିନ୍ତୁ ଅଣ୍ଡା ଫିଞ୍ଚେସ୍ମାନେ କେହି ବି ଦେଇନାହାନ୍ତି କିନ୍ତୁ ଆମ ବଜିଜିର ଛୋଟ ବାର୍ଟି ବେବି ବାର୍ଟି ସେ ପଦାକୁ ବାହାରି ଆସିଛି ଏଠି ଦେଖିପାରୁଥିବେ ସେ ଏକଲା ହେଇ ବସିଛି ଆଉ ଆର ଫିମେଲ୍ ବସିଛି ଯାଇ ଭିତରେ ଆର ଫିମେଲ୍ ଯାଇ ଭିତରେ ମାଠିଆ ଭିତରେ ଏ ଦେଖିପାରୁଥିବେ ମାଠିଆ ଭିତରେ ବସିଛି ତା ଅଣ୍ଡା ଦେଇ ଯେଉଁ ଉଷୁମୁଛି ଆଉ ଏଠି ଦେଖିପାରୁଥିବେ ଏଠି ଗ୍ରୀନ୍ ବାର୍ଟି ଅଛି କାହିଁକିନା ଏଠି ଦୁଷ୍ଟ ହେଉଥିଲା ସେଥିପାଇଁ ତାକୁ ପଦାରେ ରଖାଇ ତାକୁ ଛଡ଼ା ହେଇଯିବ ଖୁବ୍ ଶୀଘ୍ର ଆଉ ଏଠି ଦେଖିପାରୁଥିବେ ଆମର ସବୁଯାକ ବଜିଜ୍ ବସିଛନ୍ତି ଏଠି 4 ବସିଛନ୍ତି ଆଉ ସେ ତା ମାଠିଆ ଭିତରେ ବସିଛି ଦେଖିପାରୁଥିବେ ସେ ତା ମାଠିଆରେ ବସିଛି ଆଉ ଏପଟରେ ବି ଇଏ ତାଙ୍କ ମାଠିଆକୁ ଜଗିଛନ୍ତି କାରଣ ତାଙ୍କ ଛୁଆ ପାଖରେ ଅଛନ୍ତି ନା ମାଠିଆରେ ଅଛନ୍ତି ଏଠି ବି ଗୋଟେ ବାର୍ଡ଼ ବସିଛି ଲାଇଟ୍ ପାଖରେ ତ ଏମିତି 4 ସମସ୍ତେ ବସିଛନ୍ତି ଇଏ କିନ୍ତୁ ତା ମାଠିଆ ଭିତରେ ବସିଛି ଦେଖିଦେବା ତା ବେବି କେଡ଼େ କେଡ଼େ ସବୁ ହେଇଗଲାଣି ହଁ ସବୁ ବଡ଼ ବଡ଼ ପ୍ରାୟ ହେଇଗଲାଣି ଆଉ ଏଇ ଦେଖିପାରୁଥିବେ ବଢ଼ିଆ କଲର୍ର ସମସ୍ତେ ହେଇଛନ୍ତି
ଆଉ ବଡ଼ ବଡ଼ ବି ହେଇଗଲେଣି। ଆଉ ଦେଖିପାରୁଥିବେ ଏଠି ସବୁ ମଝିରେ ଯେଉଁ ଡାଳ ଦେଇଥିଲି ମୁଁ ସେଇଟା କାଢ଼ିଦେଇଛି। ଆ ଭିତରେ ବି ଅଣ୍ଡା ଦେଇଛନ୍ତି, ଦୁଇ ଜଣ ପଶିଛନ୍ତି ଅଣ୍ଡା ଦେଇକି ଆ ଭିତରେ ବି ପଶିଛନ୍ତି। ଆଉ ୟେଲୋ କଲର୍ ବ୍ୟାଟ୍ଟି ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି, ଆକୁ ଦୋକାନୀ ଭାଇ ଫେରେଇ ଦେଇଥିଲେ, କିନ୍ତୁ ଏ କେତେ ସୁନ୍ଦର ଦେଖାହେଉଛି ଆପଣମାନେ ଦେଖିପାରୁଥିବେ। ବହୁତ ହି ବଡ଼ ହେଇଗଲାଣି, ବହୁତ ହି ସୁନ୍ଦର ହେଇଗଲାଣି। ଆଉ ସମସ୍ତେ ଏଇଠି ବସିଛନ୍ତି, ଆଉ ହ୍ୱାଇଟ୍ ପେୟାର୍ ଦୁଇ ଜଣ ଯାଉ ସେଠି ବସିଛନ୍ତି ତାଙ୍କ ମାଠିଆ ପାଖରେ, କାରଣ ତାଙ୍କ ଛୁଆ ଆଉ ତା ମୁଣ୍ଡ ଦେଖାଉଛି, ଆଉ ଗୋଟେ ଛୁଆ ଆସି ଏଠି ବସିଛି। ଦେଖିପାରୁଥିବେ ସମସ୍ତେ ଏଇଠି ବସିଛନ୍ତି, କାମୁଡ଼ା କାମୁଡ଼ି ବି ହେଉଛନ୍ତି।